ହ୍ୟାଲୋ ହାଏ ସାଙ୍ଗମାନେ, ମୁଁ ଆପଣଙ୍କର ସୂର୍ୟା ଏମ୍ ବ୍ଲଗ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଜି ଆମେ ଯିବା ଘଟଗାଁ ତାରିଣୀ ବୁଲି। ଏଠି ଆମ ଭାଇ ଦେଖନ୍ତୁ କି ନାଚୁଛନ୍ତି ଗାଡ଼ିରେ। ଧାନ ଗଛ ଗୁଡ଼ା ବି ବହୁତ ସୁନ୍ଦର ଦେଖାଯାଉଛି। ଢେଙ୍କାନାଳରୁ ଘଟଗାଁ ତାରିଣୀ ପ୍ରାୟ 140ରୁ 150 କିଲୋମିଟର ପାଖାପାଖି ହେବ, 150 150 କିଲୋମିଟର ଖଣ୍ଡେ ହେବ। ଏଠି ଆମ ଝିଅ ଶୋଇ ପଡ଼ିଲାଣି। ଆମ ପୁଅ ଦେଖନ୍ତୁ କେମିତି ନାଚୁଛି। ଆମ ଟିକେ ଭୋକ ହେଲା, ତାର ଭାଇ ଆମର ଟିକେ ଖାଉଛନ୍ତି। ସମସ୍ତେ ବସିକି ଏଠି ଆମେ ଖାଉଛୁ। ଇଏ ଆମ ରାଜା ଭାଇ, ଦେଖନ୍ତୁ କେମିତି ଖାଉଛନ୍ତି। ଇଏ ମ୍ୟାଡ଼ାମ୍ କୁଆଡ଼େ ଯାଇଥିଲେ ବୋଧେ, ଏବେ ବି ଆସୁଛନ୍ତି। ଏଇ ଝିଅଟାକୁ ବେଶୀ ନିଦ ଲାଗୁଛି। ଯେଉଁ ଭାଇ ଖାଉଥିଲେ ସେ ତାଙ୍କ ପୁଅ। ପୁଅ ଟିକେ ଦୁଷ୍ଟ ହେଇ ଅଛି। ସୁନ୍ଦର ନା ସୁନ୍ଦର, ଦିବ୍ୟ ସୁନ୍ଦର। ଫେରେ ଆମେ ଚାଲିଲୁ ଖାଇସାରିକି ବାହାରିକି। କାଲିଠୁ ସମସ୍ତେ ଯିବା ପାଇଁ ବହୁତ ଖୁସି। ଆଜି ତ ଖୁସି କହିଲେ ନ ସରେ। ଘଟଗାଁ ତାରିଣୀ ଯିବୁ ବୋଲି କାଲିଠୁ ଖୁସି, ବହୁତ ବହୁତ ଖୁସି। ସବୁ ଭାଇ, ଭାଉଜ, ପିଲା ସମସ୍ତେ ଖୁସି, ଘଟଗାଁ ତାରିଣୀ ଯିବେ। କହନ୍ତି ଘଟଗାଁ ତାରିଣୀ ନଡ଼ିଆ ପଠେଇଲେ ମନସ୍କାମନା ପୂର୍ଣ୍ଣ ହୋଇଯାଏ। ବୁଲିବାକୁ ଗଲେ ଯାହା ଆଶା ରଖିଥିବ ତାହା ପୂରଣ ହୋଇଯାଏ। ଲୋକ କେତେ କୁଆଡ଼ୁ ଆସି ମା ତାରିଣୀକୁ ଭେଟି ଦେଇ ଯାଉ, ଦେଖା କରି ଯାଉଛନ୍ତି। ଶାଳବଣିରେ ମା କେଉଁଠି ପୂଜା ପାଉଛନ୍ତି, ଆଜି ଚାଲନ୍ତୁ ଦେଖିବା। ଆମେ ବ୍ରିଜ୍ କ୍ରସ୍ କରିସାରିଲୁ। ଏଠି ଅଟୋକୁ ଦେଖିକି ଆମ ପୁଅ ଭାରି ଖୁସି ହେଇଯାଉଛି। ପଛରେ ଯେଉଁ ପୁଅ ବସିଛି ଆମର ଭାଇଙ୍କର। ଏଇଠି ଅଟୋ ଦେଖନ୍ତୁ, ଗୋଟେ ତେଲ ଟାଙ୍କି ଅବଶ୍ୟ ପୁରା ତେଲ। ଆମେ ପୁଣି ବ୍ରିଜ୍ ପାର ହେଇ ଆମେ ଏନ୍ ଏଚ୍ ଚାଲିଲୁ। ଐତିହାସିକ ମତରେ ଗୋବିନ୍ଦ ଚନ୍ଦ୍ର ଭଞ୍ଜ, ଯେ କେନ୍ଦୁଝର ରାଜା, ସେ ପୁରୀର ରାଜା ପୁରୁଷୋତ୍ତମ ଦେବ ରାଜାଙ୍କୁ କହି ଆମେ ପୁରୀରୁ କେନ୍ଦୁଝର ନେବା ବାଟରେ ଶାଳବଣିରେ, ଏଇ ଶାଳବଣିରେ ମା ମୁଗ୍ଧ ହୋଇ ସେଠାରେ ପାଷାଣରେ ରହିଗଲେ। ସେଇ ଦିନଠାରୁ ମାଆଙ୍କୁ କେନ୍ଦୁଝର ଘଟଗାଁ ତାରିଣୀ ବୋଲି କୁହା। ଏତେ ସମୟ ଗାଡ଼ି ଚଲେଇକି ବାହାରେ ଗାଡ଼ି ରଖି ଏଠି ଠିଆ ହେଇକି ବାହାରକୁ ଯାଇଲୁ। ଏ ପୁଅ ତ ଆମର ବହୁତ ଦୁଷ୍ଟ। ମୋତେ ଟିକେ ଭଲ ଲାଗିଲାନି ବୋଲି ମୁଁ ଟିକେ ଠିଆ ହେଇକି ଟିକେ ଅଳସ ଭାଙ୍ଗିଲି। ଫେରେ ଆମେ ବ୍ରିଜ୍ ଦେଇ କ୍ରସ୍ କରିକି ଚାଲିଲୁ। ଅବଶ୍ୟ ଆମ ପାଖାପାଖି ହେଲାଣି ଘଟଗାଁ ତାରିଣୀ। ଆମେ ବହୁତ ସ୍କିପ୍ କରିଦେଉଛୁ, ବହୁତ ଲମ୍ବା ଭିଡ଼ିଓ ହେଇଯିବ ତ। ପାଖେଇ ଆସିଲୁଣି ତଥାପି, ଆସିଗଲୁ ମନ୍ଦିରକୁ। ଆମେ ବହୁତ ଲେଟ୍ରେ ଆସିଲୁ ନା, ତେଣୁକରି ଗେଟ୍ ବନ୍ଦ ହେଇଯିବ। ଏଇନୁ 1ରୁ ବନ୍ଦ ହେଇଗଲେ ଯାଇକି 3ଟା ବସି ଖୋଲିବ। ଆମେ ଜଲ୍ଦି ଜଲ୍ଦି ଗାଡ଼ି ଥୋଇ ଦେଇକି, ଭାଇଙ୍କୁ କହିଥିଲୁ, ଗାଡ଼ି ଥୋଇଦେଲେ। ଆମେ ତେଣୁ ଜଲ୍ଦି ଜଲ୍ଦି ଗଲୁ। ଭାଉଜ ଆଗରେ ଦେଖନ୍ତୁ କେମିତି ଜୋର ଜୋରେ ଜଲ୍ଦି ଜଲ୍ଦି ପଳାଉଛନ୍ତି। ଆମ ପୁଅର ଚୁଟି ପଡ଼ିଯାଇଥିଲା, ଏବେ ସେ ମୁଣ୍ଡନ ହବ ଏଠି। ଚାଲନ୍ତୁ ଆମେ ଦେଖିବା ସେ କେମିତି ପୁଅ ମୁଣ୍ଡନ ହେଉଛି। ସେ କରେ ଯେଉଁ ବଡ଼ ଗେଟ୍, ଏଠି ମୁଣ୍ଡନ ହେଉଛି। ଏଠି ପୁଅ ମୁଣ୍ଡ ଚୂଳ ମୁଣ୍ଡନ ହବ ଏଠି, ସମର୍ପଣ ମଣ୍ଡପ। ଏଠି ଆମ ପୁଅ ଭିତରକୁ ଯିବ। ଏ ଭାଇ ଆମକୁ ସାହାଯ୍ୟ କରୁଛନ୍ତି, ଆସିକି ଆମ ଟିକେଟ୍ କରିଥିଲେ। ଭାଉଜ ଧରିକି ଆମ ଗଲେ, ସେ ପୁଅ ମୁଣ୍ଡନ ହବ ଏନୁ। ଇଏ ଆମ ପୁଅ ଧରିକି ଭୋଗ ଠିଆ ହେଇଛି। ଚାଲନ୍ତୁ ଆମେ ମନ୍ଦିର। ଇଏ ହେଲା 2 ନମ୍ବର ଗେଟ୍। ଇଏ ମାଙ୍କର ମୁଖ୍ୟ ଦ୍ୱାର। ଏଇ ବାଟେ ଦର୍ଶନ କରିବାକୁ ଯିବ। ମା ତାରିଣୀ ପୀଠ ବହୁତ ଦିବ୍ୟ ମନ୍ଦିର। ଇଏ ମା, ଇଏ ଭୋଗରାଗ, ଏଠି ପାଣି ଗୋଡ଼ ଧୋଇ ହବ। ଏଇଟା ଚପଲ ଷ୍ଟାଣ୍ଡ। ଗୋଟେ ଲୋକ ଆସୁଛନ୍ତି ନା, ଏଠି ଗୋଟେ ବି ଫଟୋ ଉଠାଇବା ପାଇଁ ଗୋଟେ ଏଠି କରିଛନ୍ତି। ଲୋକମାନେ ଏଠି ବି ବହୁତ ଫଟୋ ଉଠାଉଛନ୍ତି। ଏଇ ଜାଗାଟାରେ ଲୋକମାନେ ବହୁତ ବହୁତ ଇଏ ଜାଗା ହେଇଛି ନା, ବହୁତ ଅମେଜିଂ ଜାଗା, ବହୁତ ସୁନ୍ଦର, ବହୁତ ନ୍ୟାଚୁରାଲ ଜାଗା ହେଇଛି ନା, ତେଣୁ ଫଟୋ ଉଠୁଛନ୍ତି ଏଇଠି। ଦେଖନ୍ତୁ, ମା ଲେଖା ହେଇଛି ଘଟଗାଁ ବାମିନୀ ମା ତାରିଣୀ। ଏଠି ଲୋକ ବହୁତ ଫଟୋ ଉଠାଉଛନ୍ତି। ସେଇଟା ହେଲା ଏକ୍ଜିଟ୍ ପଏଣ୍ଟ। ସେଠି ଦେଖନ୍ତୁ ଲୋକ ଆସୁଛନ୍ତି ସବୁ। ଆମ କ୍ୟାମେରାମ୍ୟାନ୍ ଏଠି ହଲେଇ ଦେଇଛି କ୍ୟାମେରାମ୍ୟାନ୍। ଏଠି ବହୁତ ନ୍ୟାଚୁରାଲ ଜାଗା ହେଇଛି ନା, ବହୁତ ବଢ଼ିଆ ଲାଗୁଛି। ଫଟୋ ଫଟୋ ଉଠାଇବା ଲୋକ ବହୁତ ଭଲ ପାଉଛନ୍ତି। ଏଇଟା ଗୋଟେ ଗେଟ୍, ଲୋକ ଏପଟେ ଆସିବେ। ଚାଲନ୍ତୁ, ଏଠି ଏଠି ଦେଖନ୍ତୁ କେମିତିଆ ଜାଗା ହେଇଛି ଫଟୋ ଫଟୋ ଉଠେଇବେ। ବହୁତ ବାଘଟା ଯେମିତି ଶୋଇଛି, ବଇଛି କିରେ। ନାଇଁ ନାଇଁ, ଏଇଟା ଗୋଟେ ଇଏଟେ ଡଲ୍ଟେ ଥୋଇଛନ୍ତି ଏଠି। ବଢ଼ିଆ ଲାଗୁଛି ସେ ଜାଗାଟା। ଏଇଟା ହେଲା ଫାଷ୍ଟ ଗେଟ୍। ଏଇଠି ଦେଖନ୍ତୁ, ଯେତିକ ସବୁ ଓଡ଼ିଶାର ସବୁ ଜାଗା ଲୋକ ଯେତିକ ମାଆଙ୍କ ପାଖକୁ ପଠାଉଛନ୍ତି ନଡ଼ିଆ, ସବୁ ଏଇଠି ଆସିକି ଗଦା ହେଉଛି। ଏଇଠୁ ଯାଉଛି ମାଆଙ୍କ ପାଖକୁ ପୂଜା ହେବା ପାଇଁ ନଡ଼ିଆ। ମାଆଙ୍କ ପାଖରେ ବାଡ଼େଇକି ତାପରେ ଭୋଗ କରାହେଉଛି। ଚାଲନ୍ତୁ, ଦେଖନ୍ତୁ ଏଠି ଲୋକ ବହୁତ ଫଟୋ ଉଠାଉଛନ୍ତି। ଜାଗାଟା ସେମିତି ବହୁତ ବଢ଼ିଆ ହେଇଛି ଜାଗାଟା ନା। ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର ଜାଗା। କେବେ ଆସିବେ ତାରିଣୀ ବୁଲିକି ଯିବେ, ଦେଖିବେ ବଢ଼ିଆ ଲାଗିବ। ମାଆଙ୍କ ମନ୍ଦିର ପାଖରେ ଯେଉଁ କଳସଟା ଅଛି, କଳସଟା ବହୁତ ସୁନ୍ଦର ଲାଗୁଛି। ଲୋକ ବହୁତ ଫଟୋ ଫଟୋ ଉଠାଉଛନ୍ତି। ଆପଣ ବି କେବେ ଆସନ୍ତୁ, ମାଆଙ୍କୁ ଦର୍ଶନ କରିକି ଯାଆନ୍ତୁ। ବହୁତ ବହୁତ ଆତ୍ମା ଶାନ୍ତି ହେଇଯିବ ଆପଣଙ୍କର। ମାଆଙ୍କ ପାଖକୁ ଥରେ ଆସନ୍ତୁ ବୁଲିକି, ସବୁ ମନସ୍କାମନା ପୂର୍ଣ୍ଣ ହେବ, ଏଇଟା ଆପଣଙ୍କୁ ମୁଁ ଗ୍ୟାରେଣ୍ଟି ଦେଉଛି। ଆସନ୍ତୁ ଥରେ କେବେ ବୁଲିକି ଯାଆନ୍ତୁ। ଏବେ ଆମେ ସେଠୁ ବାହାରି ଆସିଲୁଣି, ଯିବୁ ଘରକୁ। ଆମେ ଫେରେ ଦେଢ଼ ଦୁଇଶହ 150 କିଲୋମିଟର ଯିବୁ ନା ଏଠୁ ଢେଙ୍କାନାଳ, ବହୁତ ବାଟ। ତେଣୁକରି ବେଶୀ ଟାଇମ୍ ଲସ୍ ନ କରିକି ଆମେ ପଳେଇ ଆସିଲୁ। ରାତି ରାତି ସନ୍ଧ୍ୟା ହେଇଗଲାଣି। ବହୁତ ଗାଡ଼ି ଚଲେଇ ଚଲେଇ ବହୁତ ଲମ୍ବା ଭିଡ଼ିଓ ହେଇଯିବ ନା, ତେଣୁକରି ଆମେ ସ୍କିପ୍ କରିଦେଉଛୁ। ବସ୍ ଆମେ ଆସିକି ପହଞ୍ଚିଗଲୁ ଢେଙ୍କାନାଳ। ଏବେ ଭିଡ଼ିଓଟା କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟା ଭଲ ଲାଗିଥିଲେ ଆପଣଙ୍କୁ କମେଣ୍ଟ ବକ୍ସରେ ଜରୁର ଜଣାଇବେ। ଓକେ ସାଙ୍ଗମାନେ, ରହୁଛି। ଜୟ